ଶୋଇ ପଡିଛି ନା କଣ? ଏ ଜୟନ୍ତୀ ଦେଖିଲ ଏଇଟାକୁ ମୁଁ ଆସୁ ଆସୁ ତୋତେ ନିଦ ଲାଗିଲାନି ଶୋଇ ପଡିଲୁ। ହଁ ହାଇ ମାରୁଛୁ କହିଲୁ। ଆରେ ଝିଅ ପରା ଭୋଜି ଭାତ ଖାଇବ, ମୁଁ ମାଗିକି ନେଇ ଆସିଛି। ଝିଅ କୁଆଡ଼େ ଗଲା? তুমি এত লেট কোন কল ছটা দিথর উঠিল বাবা কাই আসি নাতি ভোক কলানি মতে বাবা কাই আসি নাতি আলো কাହିଁ ଝିଅ କାହିଁ? মোর বেকার সুইচ কোয়াড় ছাড়ি ছড়া কোউঠি? হ্যাঁ এই কোয়াড় উঠি পড়েলা এই হ্যাঁ তা দাদাକୁ দেখা କରିବାକୁ ପାଇଁ খালি ଚାଲିଲା। সেমিতি কোনি মতে খালি ডর মারছে গীতা পুড়ি মো জোড়া পড়ে গেল চল ଚାଲୁ ଚାଲୁ ଚାଲୁ। ଏ ଦେବି দেবী ଦେବିଲୋ উঠি পড়েলা ছটা কোন ଏ ମା ଦେବି ইয়া লাগা ଦେବି ଚିନୁ ମୀରା ଆରେ ତମମାନେ ଏଠି କ'ଣ କରୁଛ? কোন হইছি কি রে হ্যাঁ কান্দু তো কইলি কোন হইছি চিনু কোনা সাথে কিছু কইলে কি রে ততে হ্যাঁ আরে কোন হইছি কোন ନବୁ ও ନବୁ ଆମ ଦେବୀ দেবী কি খোঁজুছি মু সেতবেଳୁ পা ମୋ ଆଖି ଟିକେ ଲାଗିଗଲା ଛୁଆଟା ମୋରି ପାଖରେ ଥିଲା ଭୋକ ଭୋକ କଲା ବୋଲି କହୁଥିଲା ମୋ ଭାଇକି ପଠେଇଲି ଯାଅ ସେ ରୋଷେଇ ଗୋଟେ ଖାଇବା ଆଣେ ଛୁଆଟା ମୋର ଖାଇବ କୁଆଡ଼େ ଉଠିକି ପଳେଇ ଆଇଲା ମୋତେ ଡର ଲାଗୁଛି ସେ ଗୀତା ଦେଖିଲେ ପୁଣି ବାଡ଼େଇବ କୁଆଡ଼େ ଗଲା? ନାଇଁ ନବୁ ଆଁ ଆମ ଦେବୀ କୁଆଡ଼େ ଯାଇନି ହଉ ସେ ସେ ସେଇଠି ଶୋଇଛି ସେଇ କଥା ସେତେବେଳେ ପଚାରୁଛି କହୁନ କାନ୍ଦୁଛ କାହିଁକି ତୁମେ ଏଇ ଦେଖିଲୁ ତୁଇ ଏଇଠି ଆସିକି ଶୋଇଛି ଭାଇ କ'ଣ ତତେ କୁହନ୍ତି ଯେ ତମରି ପାଇଁ ବା ସବୁ ରାଗିକି ତମେ ତ ଯୁଆଡ଼େ ଯିବ ସିଆଡ଼େ ରହିବ ଆଉ ଡାକ୍ ଡାକ୍ ଡାକ୍। ଦେବୀ ହ୍ୟାଲୋ ବାପା ତୋ ପାଇଁ ଖାଇବାକୁ ଆଣିଲାଣି ଉଠିଲୁ ମୁଁ ଖୁଆଇଦିଏ ମୋ ଝିଅକୁ ଆମେ ପଳେଇବା ଲେଟ୍ ହେଲାଣି ଉଠୁ ଉଠୁନି କ'ଣ ଦେବୀ ଆଗଳି ନବୁ ଆମ ଦେବୀ ଆଉ ନାହିଁ ମୁଁ ତ ଭାଇ ଭାତ ଆଣିଛି ଡାଲି ଆଣିଛି କ୍ଷୀରି ଆଣିଛି ହ୍ୟାଲୋ ମା ଉଠୁ ଆଖି ଖୋଲେ ମୁଁ ତ ମା ଡାକୁଛି ମୁଁ ମତେ ଘରେ ମାମା ବୋଲି ଡାକଲ ଭାଇଆଣି ଦେଖେ ବାପା ତ ପାଇଁ ଖାଇବା ପାରିଲେ ନା ମୋ ଝିଅକୁ ପେଟ ପୁରା ମୁଁ ଖୁଆଇ ଦେ ମୋ ଝିଅ ଖାଇବ ଏ ଦେବି ବାପା ତମେ କାହିଁ ଚୁପ ହେଇ ବସିଛ ଖୋଲୁନ ମୋ ଝିଅକୁ ମୁଁ ଖୁଆଇଦେବି ଭାତ ଦିଅ ଡାଲି ଦିଅ ତରକାରୀ କ'ଣ ଆଣିଛ ଦିଅ ମୋ ଝିଅ ପେଟ ପୁରା ଖାଇବ ଆରେ ଦେବି ଏ ଦେବି এই চলছি তো ডাকি উঠিল ମୁଁ ডাকি ଏ ମା ଏ ଦେବି ଆଲୋ ମୁଁ ପୁରା ତୋ ବାପା ଡାକୁଛି ଦେଖ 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 ତୋ ମାମା ଡାକିଛି ବିକଳ ତୋତେ ଡାକୁଛି ଉଠିଲ ମା ଏ ମା ଏ ଜୟନ୍ତୀ ଆମ ଝିଅ ଆଉ ବାପା ଡାକିବନି କି ମାମା Ay, cuore, ay, de cuore. ଇ ଭୋଜି ଖାଇବାକୁ ଯାଇଛନ୍ତି ଦିନ ଦି ପହରୁ ଗଲେଣି ରାତି ଆସି ଅଧା ହେଲାଣି ଦେଖା ନାହିଁ ମନା କରୁଛି ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ ସିଏ ତ ଆମର ହେଲା ନାହିଁ ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା ସେଇଟା ଆମର କି ପୁଅ ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍ ଆମେ ଚିନୁକୁ ଦେଖିକି ଯିବୁ ଚୈତା ଚୈତା ଏ ଚୈତା ତମ ଦି ଜଣଙ୍କର ଯଦି ଏତେ ଭୋଜି ଖାଇବା କଥା ତମେ ଆସିଥାନ୍ତ ମୋ ନାତୁଣୀ କାହିଁ ସାଙ୍ଗରେ ନେଇ ଆଇଲ ସିଏ ଥିଲେ ତମ ମୋର କେହି ଦରକାର ହେଇନଥାନ୍ତ
ସେ ନାହିଁ ବୋଲି ଘରଟା ମୋର ଖାଲି ସୁନସାନ ଲାଗୁଛି। ନୀରବ ନୀରବ ଲାଗୁଛି, ଜମା ଭଲ ଲାଗୁନାହିଁ। ସାରା ଜୀବନ ସେମିତି ନୀରବ ହେଇଯିବ ବାପା। ଆଉ ସେ ନୀରବ ଭିତରେ ଆମେ ବି ଘୁମୁରି ଘୁମୁରି ମରିଯିବା। ଆରେ କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ହେଇଛି? ମୋ ପାଇଁ ରାତି ଆସିବନି କି ନିଦ ହବନି। କପତି ପରି ଚୋରି ଚୋରି ମୁଁ ମରିବି ବାବା। ବୋଉ କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ହେଇଛି? ମତେ ଟିକେ କ'ଣ ହେଇଛି ବାବା। ଆମ ଭାଗ୍ୟରେ ଆଉ କନ୍ୟା ଦାନ ନାହିଁ। ମୁଁ ଡାଠୁ ପଡ଼େ ମହାପାପିନି, ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି। ଏ ବୋଉ, ତୋ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ କ'ଣ ହେଇଛି ମତେ ଟିକେ ଖୋଲିକି କୁହ। ମୋ ନାତୁଣୀ କୁଆଡ଼େ ଗଲା? ଆରେ ଆରେ କହୁନ ମୋ ନାତୁଣୀ କୁଆଡ଼େ ଗଲା? ତମେ କିଛି କହୁନ କାହିଁକି? ଆରେ ତମ ଦି ଜଣକୁ ତମ ବାପର ନିୟମ। ତମ ନାତୁଣୀ ଆଉ ନାହିଁ ବାପା। ନାହିଁ, କୁଆଡ଼େ ଗଲା? ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଆରେ କୁଆଡ଼େ ଚାଲିଗଲା? ମରି ଯାଇଛି ତମ ନାତୁଣୀ। ଏଇଠି ଜେଜେ ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। କହୁଥିଲୁ ଜେଜେ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। କାହିଁକି କାହିଁକି ତୁମେ ଏମିତି ଠକିଦେଲ? ଡାକିଲୁ ଦେବି ମତେ ଧରେ ଜେଜେ ବୋଲି କୃଷ୍ଣ ଦେବି। ତମେ ଦିଟା ମୋ ନାତୁଣୀକି ମୋଠୁ ଛଡ଼େଇଦେଲ, ମାରିଦେଲ ମତେ। ମୋ ପାଇଁ ଜେଜେ ଡାକ ସବୁଦିନ ପାଇଁ ସରିଗଲା। ସକାଳୁ ସଞ୍ଜ ଯାଏ କେତେ ଫର୍ମାସି କରିବ? କହିବ ବାପା ମାମା ଗୋଲା ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକ କୋଠା ଆଣିବ, ସମୁକ କୋଠା ଆଣିବ। ଗୋଟେ ଜିନିଷ ଗୁଡ଼ା ହେଇଗଲେ ମୋଟାକୁ ଫୁଲେଇକି ବସିବ। ସେତେ ଡାକିବି ଆରେ ମା ଦେବୀ ଖାଇଦବୁ ଦିଟା। ମୋ ମାମା ଖାଇଦବା ଜମା ମୋ ଡାକ ମୋ ଝିଅ ଶୁଣିବନି। ଆଉ ଯଦି ଏ ଚିହ୍ନଟା ଡାକିଦବ ନା তোরি আড়ি দেবী সরগ সসি তোপাই গড়িবি সুনা কুলে ফুলো ঝুলড়ারে ঝুলে দেবে ঝিওকু সুনা সবারে বসে দেবে। তোপাই গড়িবি ସୁନା ବାହୁଟି ପାଦକୁ ପାଉଛି ହାତକୁ ମୁଦି ରୂପା କଙ୍କଣକୁ ସୁନା ଝୁମୁକା ସୁନା ମଥା ମଣି ଗଛ ଜଇଥିଲ ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ଆରେ ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା।
ତୋରି ପାଇଁ ମୋ ନାତୁଣୀ ମତେ ଛାଡ଼ି ଚାଲିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୁଳ କଳଙ୍କ। ତୋ ଭଳି କୁଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା। अभिशाप दियो, समझते मेरे विश्व में अभिशाप दियो, ये अभिशाप दियो मुझे। ए मीरा, सम्मान मत को, मो झियो को एमिति अवस्था करी के मारछि। अरे कहो मीरा। ए चिनु, मो झियो के किए कॉल कॉल करके मारे छे। मो झियो रे अभी तो अवस्था पाई के दाये। तब दिजो को पचाछि। मो त ना कानी त ओ मीरा, ओ चिनु। अरे कुआ पूरा काहे के ओ सभी लंगा लाला यानी कि दुष्कर्म करे मारी देई से परिव जइता भाई परिव जइता हो जा मो सभी कि तबे फांसी खुंटे रे सुनाई देई परिव देवी दुनिया ए उकिला भाई मारो। मुंडा ठाण तुंड न मारी मु तो वकील करेछि। तू काले ए शहरर बड्ड वकील। ए वकील बाबू, मो झियो को कम न्याय मिलिबनी मो झियो को न्याय वकील अठवा दियो रो तब मुह तो पारी रे मो साड़ी का भी होता है चे और चौथा सोके दे मुठे हाथ को कंसे तोरारी रे मुझी बना बचे छे अरी करछि ओखिले बाबू बड़ी करछि अनिरियो छाटा को ना तो बोला कोकिला बाबू वो मते मुझी को न्याय तो बोला Cortale mucho que la ¿Cómo nada mi? Asali ko pasi khundara chulai jabe. Pasi khundara chulai jabe wo. All he